ଭାଇ, ପଲସର 150 ଗାଡ଼ି ଦେଖନ୍ତୁ କୋଉଭଳିଆ। ଦେଖନ୍ତୁ ପଲସର ଗାଡ଼ି, ଏ ପୁରା ଅବସ୍ଥା ନାହିଁ ଗାଡ଼ି। ମାନେ ମରାମରି ଆଜ୍ଞା, ଏ ଯେଉଁ ଗୋଷ୍ଠୀ ଯୁଦ୍ଧ କହନ୍ତିନି, ଦେଖନ୍ତୁ ଗୋଷ୍ଠୀ ଯୁଦ୍ଧ କେମିତି ହୁଏ। ଦେଖନ୍ତୁ ପୁରା ଗାଡ଼ିର ଟାଙ୍କି ଭାଙ୍ଗି ଯାବା, ପଛ କାଉଲୁ, ମାନେ କ'ଣ କିଛି ଛଡ଼ା ହେଇନି ଆଜ୍ଞା। ଗୋଟେ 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 କରି ପୁରା ଏଇଠି ପୁରା ଭଙ୍ଗାରୁଜା ହେଇଯାଇଛି। ଦେଖନ୍ତୁ, ଗାଡ଼ିରେ ତ ମିନିମମ୍ 20,000 ଉପରେ ଖର୍ଚ୍ଚ ହେବ, ଗ୍ୟାରେଣ୍ଟି। 20-30 ହଜାର ତ ମିନିମମ୍ ଖର୍ଚ୍ଚ ହେବ। ହେଡ଼ଲାଇଟ୍ ଭାଇଜର, ଟାଙ୍କି କିଛି ନାହିଁ, ଶାବଳ ପୁରେଇ ଦେଇଛନ୍ତି ଆଜ୍ଞା ଗାଡ଼ି ଭିତରେ। ଗାଡ଼ିର କଣ୍ଡିସନ୍ ଯେମିତି ଦେଖନ୍ତୁ, ଟାଙ୍କି ଭିତରେ ହୋଲ୍ ହେଇଯାଇଛି ପୁରା। ଟାଙ୍କି ଭିତରେ ନା ଶାବଳ ପୁରେଇ ଦେଇଛନ୍ତି। ଏମିତି ବି ଲୋକଙ୍କର ମାନେ ରାଗ ଥାଏ। ମୁଁ ମୋ ଲାଇଫ୍ରେ ଏମିତି କେବେ କେସ୍ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୋ ଗ୍ୟାରେଜକୁ ଆସିଛି ଆଜ୍ଞା। ଝଗଡ଼ା କରୁଛନ୍ତି ଠିକ୍ ଅଛି ଭାଇ, ଇଞ୍ଜିନ୍ ଚାମ୍ବରକୁ ବି ଫଟେଇ ଦେଇଛନ୍ତି। କ୍ଲଚ୍ ଚାମ୍ବରରେ ଏମିତି ଶାବଳ ମାରିଛନ୍ତି ଯେ ଦେଖନ୍ତୁ, ପୁରା କ୍ଲଚ୍ ଚାମ୍ବର ବି ଫାଟିଯାଇଛି। ଭାଇ, ଝଗଡ଼ା କରୁଛ ଠିକ୍ ଅଛି, କିନ୍ତୁ ଏଇଭଳିଆ କାଣ୍ଡ କରିବାଟା ଠିକ୍ ନୁହେଁ। ଇଞ୍ଜିନ୍ ଭିତରେ ଭାଇ କ'ଣ ନା କ'ଣ କରିଦେଇଛନ୍ତି। ଭାରି ଖରାପ ଲାଗେ ଏଇଭଳିଆ କଣ୍ଡିସନ୍ ହେଇକି ଯେତେବେଳେ ଗାଡ଼ି ଆମ ପାଖକୁ ଆସେ ରିପେୟାର ହେବା ପାଇଁ। ଗାଡ଼ି ଏବେ ଟୋଟାଲ୍ ଟାଙ୍କି ନୂଆ ଚେଞ୍ଜ ହେବ, ତାର ଏସବୁ ଜିନିଷ, ଚାମ୍ବର ଫାମ୍ବର, ଯେତିକି ଯାହା ଜିନିଷ ଅଛି ପ୍ରାୟ ସବୁ ନୂଆ ଚେଞ୍ଜ ହେବ ଆଜ୍ଞା। ଇଏ ନହେଲେ ହେବନି, ଗାଡ଼ି ପୁରା ଡ୍ୟାମେଜ୍। ବ୍ୟାଡ୍ ଲକ୍ କଷ୍ଟମରର, କାହିଁ କିଭଳିଆ ଲୋକ ସହିତ ମରାମରି କରିବାକୁ ଯାଇଥିଲା, ଗାଡ଼ି ପୁରା ବର୍ବାଦ। ଆଉ ସେ ଭାବିବା କଥା ବି, ଯିଏ ଭାଇ ଝଗଡ଼ା କରୁଛ, ଭାଇ ଭାଇ ତା ସହିତ ଶତ୍ରୁତା ଅଛି, ତା ସହିତ ଝଗଡ଼ା କର, ତା ଗାଡ଼ି ତମର କ'ଣ କରିଛି? ଖାଲି ଖାଲିଟାରେ, ବେକାର ବେକାରଟାରେ ଏତେ ମାନେ ଲୋକଟାକୁ ହଇରାଣ କରି